বনস্তে ডাকিলা গজ বরষকে থরে আসিছি রজ। ରଜର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଓଡ଼ିଶାର ଜାତୀୟ ପର୍ବ ହେଲା ରଜ ଆଉ ଏହାକୁ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ ଭାବେ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତା ପର ଦିନ ଭୂମି ଦହନ ଆଉ ଅନ୍ତିମ ଦିନକୁ ବାସୁମତୀ ସ୍ନାନ ଭାବେ ପାଳନ କରାଯାଏ। ତେବେ ରଜ ପର୍ବ ଓଡ଼ିଆମାନେ କାହିଁକି ପାଳନ କରନ୍ତି? ଏ ଆଧୁନିକ ସମାଜରେ ଯେଉଁଠି ପିରିୟଡ଼ କହିବାକୁ ବି ଲାଜ ଲାଗେ, ସେଇଠି ଧରଣୀ ମାତାଙ୍କ ରଜସ୍ୱଳା ପାଇଁ ମାନେ ପ୍ରଥମ ପିରିୟଡ଼ ପାଇଁ ପର୍ବ ରୂପେ ପାଳନ କରନ୍ତି। ପର୍ବର ନାମ ରଜ ରଜସ୍ୱଳାରୁ ହିଁ ଦିଆଯାଇଛି। ପହିଲି ରଜରୁ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। ଆଷାଢ଼ର ପହିଲି ବର୍ଷାରେ ମାଟି ମାଆର ପ୍ରଜନନ ଶକ୍ତି ଜାଗ୍ରତ ହେଇଥାଏ, ମାନେ ମାଟି ମାଆର ପ୍ରଥମ ପିରିୟଡ଼ ହେଇଥାଏ। ସେଥିପାଇଁ ରଜ 3 ଦିନ ରଜସ୍ୱଳା ନାରୀ ଭାବେ ଧରଣୀ ମାଆକୁ କଷ୍ଟ ନ ଦେଇ, ଭୂମିକଷଣ ନ କରି ବିଶ୍ରାମ ଦେଲା ଭଳି କୁମାରୀମାନେ ବିଶ୍ରାମ କରନ୍ତି। ଆଉ ଏହି ପର୍ବରେ ଝିଅମାନେ ସଜବାଜ ହୋଇ ଦୋଳି ଖେଳନ୍ତି, ପୁଚି ଖେଳନ୍ତି ଆଉ ସମସ୍ତଙ୍କ ଘରକୁ ଯାଇକି ପୋଡ଼ପିଠା, ଚକୁଳି, ବିଭିନ୍ନ ପ୍ରକାରର ପିଠା ଆଉ ପାନ ଖାଇଥାନ୍ତି। ଆମ ଓଡ଼ିଆମାନେ ଖୁସିରେ ରଜ ପର୍ବ ପାଳନ କରନ୍ତି। କିନ୍ତୁ ଧୀରେ ଧୀରେ ଏ ରଜ ପର୍ବ ବିଲୁପ୍ତ ପ୍ରାୟ ହେଇଗଲାଣି। ଗାଁରେ ସେ ଦୋଳି ନାହିଁ, ସେ ହସ ମଉଜ ନାହିଁ, ସେ ସଜବାଜ ନାହିଁ, ସବୁକିଛି ପ୍ରାୟ ଲୁପ୍ତ ହୋଇଗଲାଣି। ଆମେ ଚେଷ୍ଟା କରିବା ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବ ଯେମିତି ବିଲୁପ୍ତ ନ ହୋଇଯାଉ। ସମସ୍ତେ ମିଶିକି ଖୁସି ଆନନ୍ଦରେ ସବୁ ପର୍ବ ପାଳନ କରିବା। ଜୟ ଜଗନ୍ନାଥ।